ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା, ଜଲ୍ଦି କରନ୍ତୁ। ମାର୍ଚ୍ଚ 18ରୁ ପୁଣି କାର୍ଯ୍ୟକ୍ଷମ ହେବ ୟେସ୍ ବ୍ୟାଙ୍କ। ପୂର୍ଣ୍ଣକାଳୀନ ବ୍ୟାଙ୍କିଂ ସେବା ଯୋଗାଇ ଦେବା ନେଇ ଟ୍ୱିଟ୍ କରି ସୂଚନା ଦେଲେ କର୍ତ୍ତୃପକ୍ଷ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ରାନୀ, ଆପଣମାନେ ଦେଖୁଛନ୍ତି SLTV ଓଡ଼ିଆ। ତ ଫ୍ରେଣ୍ଡ, ଆସନ୍ତୁ ନଜର ପକାଇବା ଏହି ବଡ଼ ଖବର ଉପରେ। ତ ଫ୍ରେଣ୍ଡ, ଆପଣମାନେ ଏଇ କିଛି ଦିନ ହେବ ଆପଣମାନେ ଦେଖିପାରୁଥିବେ ପ୍ରତି ନ୍ୟୁଜ୍ରେ ମଧ୍ୟ ଆପଣମାନେ ଜାଣିଥିବେ ଯେ ୟେସ୍ ବ୍ୟାଙ୍କ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ଏହାର ମାଲିକକୁ ମଧ୍ୟ ପୋଲିସ ହେପାଜତକୁ ନିଆଯାଇଛି। ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଥିବା ୟେସ୍ ବ୍ୟାଙ୍କକୁ ପୁନରୁଦ୍ଧାର ପାଇଁ ସହଯୋଗର ହାତ ବଢ଼ାଇଛି ଷ୍ଟେଟ୍ ବ୍ୟାଙ୍କ। ତ ବର୍ତ୍ତମାନର ଆସିଥିବା ନୂଆ ଅପଡେଟ୍ ଅନୁସାରେ ଆସନ୍ତା ବୁଧବାର ଅର୍ଥାତ୍ ମାର୍ଚ୍ଚ 18 ତାରିଖ ସନ୍ଧ୍ୟା 6ଟାରୁ ପୁଣି ଥରେ ପୂର୍ଣ୍ଣକାଳୀନ ଭାବେ ବ୍ୟାଙ୍କିଂ ସେବା ଯୋଗାଇ ଦେବ ଦେବାଳିଆ ହୋଇପଡ଼ିଥିବା ୟେସ୍ ବ୍ୟାଙ୍କ। ଏନେଇ ବ୍ୟାଙ୍କ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ଦେଶରେ ଥିବା ୟେସ୍ ବ୍ୟାଙ୍କ 1132ଟି ଶାଖା ମାର୍ଚ୍ଚ 19 ତାରିଖରୁ ପୂର୍ଣ୍ଣ ଭାବେ ସେବା ଯୋଗାଇ ଦେବା ନେଇ ବ୍ୟାଙ୍କ ତରଫରୁ କୁହାଯାଇଛି। କେନ୍ଦ୍ର ସରକାର ଓ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହି ଘରୋଇ ବ୍ୟାଙ୍କର ପୁନରୁଦ୍ଧାର ପାଇଁ ସହଯୋଗର ହାତ ବଢ଼ାଇବା ପରେ ଏହା ସମ୍ଭବ ହେବାକୁ ଯାଉଛି। ତେବେ ଏହି ସୁବିଧା ଉଭୟ ଡିଜିଟାଲ୍ ଓ କାଉଣ୍ଟରରେ ଉପଲବ୍ଧ ହେବ ବୋଲି ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। RBI ୟେସ୍ ବ୍ୟାଙ୍କରୁ ଟଙ୍କା ଉଠାଣ ନେଇ କଟକଣା ଜାରି ପରେ ଇଣ୍ଟରନେଟ୍ ବ୍ୟାଙ୍କିଂ, UPI ପେମେଣ୍ଟ ଓ ATMରୁ ଟଙ୍କା ଉଠାଣ ବାଧାପ୍ରାପ୍ତ ହୋଇଥିଲା। ତେବେ ୟେସ୍ ବ୍ୟାଙ୍କର ପୁନରୁଦ୍ଧାର ପାଇଁ RBIର ପ୍ରସ୍ତାବ ଅନୁସାରେ ଶୁକ୍ରବାର ପୁନରୁଦ୍ଧାର ସ୍କିମ୍କୁ ମଞ୍ଜୁରୀ ଦେଇଥିଲେ କେନ୍ଦ୍ର କ୍ୟାବିନେଟ୍। ବର୍ତ୍ତମାନ ଏହି ମଞ୍ଜୁରୀ ପରେ ଆସନ୍ତା 18 ତାରିଖ ଦିନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସାହାଯ୍ୟରେ ପୁଣି ଥରେ ୟେସ୍ ବ୍ୟାଙ୍କ ଚାଲିବାର ସମ୍ଭାବନା ରହିଛି। ଏହାକୁ ସରକାର ମଧ୍ୟ ଡିକ୍ଲେୟାର କରିସାରିଲେଣି ଯେ ଆସନ୍ତା 18 ତାରିଖରେ ୟେସ୍ ବ୍ୟାଙ୍କ ପୁଣି ଚାଲୁ ହେବ। ତ ଫ୍ରେଣ୍ଡ, ଯେଉଁମାନଙ୍କର ଟଙ୍କା ଏହି ୟେସ୍ ବ୍ୟାଙ୍କରେ ରହିଯାଇଥିଲା ସେମାନେ ହତାଶ ହୋଇଯାଇଥିଲେ, ତ ସେମାନଙ୍କୁ ଡରିବାର କୌଣସି ଆବଶ୍ୟକତା ନାହିଁ। ବହୁତ ଜଲ୍ଦି ୟେସ୍ ବ୍ୟାଙ୍କ ଖୋଲିବାକୁ ଯାଉଛି, ଆପଣମାନେ ଆପଣମାନଙ୍କର ଜମାରାଶିକୁ ଆରାମସେ ଉଠାଇ ପାରିବେ। ତ ଏଥିରେ ଭୟଭୀତ ହେବାର କୌଣସି ବି କାର୍ଯ୍ୟ ନାହିଁ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଏହି ଖବର ସମ୍ପୂର୍ଣ୍ଣ ତଥ୍ୟଟିକୁ ବୁଝିପାରିଥିବେ। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିବ ତ ଫ୍ରେଣ୍ଡ ନିଶ୍ଚିତ ଭାବେ ଏହାକୁ ସେୟାର କରି ଅନ୍ୟମାନଙ୍କର ହେଲ୍ପ ପାଇଁ ବ୍ୟବହାର କରନ୍ତୁ। ତ ଫ୍ରେଣ୍ଡ, ଦେଖା ହେବା ନେକ୍ସଟ୍